ଟ୍ୱିଟରର ପୂର୍ବତନ ସହପ୍ରତିଷ୍ଠାତା ଓ ସିଇଓ ଜ୍ୟାକ୍ ଡୋର୍ସି ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ବିଜେପି ସରକାରର ଚାଷୀ ବିରୋଧୀ ମୁଖା ଖୋଲି ଦେଇଛନ୍ତି। ଦେଶରେ କୃଷକ ଆନ୍ଦୋଳନ ଚାଲିଥିବା ବେଳେ ଏ ସମ୍ପର୍କିତ ଖବର ଯେଉଁ ସବୁ ସାଇଟ୍ରେ ରହୁଛି ତାକୁ ବ୍ଲକ୍ କରିବାକୁ କେନ୍ଦ୍ର ସରକାର ଟ୍ୱିଟର ଉପରେ ଚାପ ପ୍ରୟୋଗ କରିଥିଲେ ବୋଲି ଏକ ସାକ୍ଷାତକାରରେ ଡୋର୍ସି କହିଛନ୍ତି। ଖାଲି ସେତିକି ନୁହେଁ, ଏପରି ନକଲେ ଭାରତରେ କାମ କରୁଥିବା ଟ୍ୱିଟର କର୍ମଚାରୀଙ୍କ ଘରେ ରେଡ୍ କରିବାକୁ ମଧ୍ୟ ଧମକ ଦିଆଯାଇଥିବା ସେ ତାଙ୍କ ସାକ୍ଷାତକାରରେ କହିଥିଲେ। ଆଉ ତାପରେ ଦେଶରେ ରାଜନୀତି ସରଗରମ ହୋଇଥିବା ବେଳେ ନିର୍ଦ୍ଧାରିତ ଏମ୍ଏସ୍ପିରେ ସୂର୍ଯ୍ୟମୁଖୀ ମଞ୍ଜି କିଣାଯିବାକୁ ଦାବି କରି ହରିୟାଣାର ଚାଷୀମାନେ ଚଣ୍ଡିଗଡ଼ ଦିଲ୍ଲୀ 44 ନମ୍ବର ଜାତୀୟ ରାଜପଥ ଅବରୋଧ କରି ଗତକାଲି ଆନ୍ଦୋଳନ କରିଥିଲେ। ଦୁଇ ଦୁଇ ଥର ପ୍ରଶାସନ ସହ ଆନ୍ଦୋଳନକାରୀଙ୍କ ଆଲୋଚନା ବିଫଳ ହେବାରୁ ଚାଷୀ ପୁଣି ଏକ ବଡ଼ ଆନ୍ଦୋଳନ ପାଇଁ ଦିଲ୍ଲୀ ଅଭିମୁଖେ ଅଗ୍ରସର ହେଉଥିବା ଜଣାପଡ଼ିଛି। ଚାଷୀଙ୍କ ଆୟ ଦୁଇଗୁଣା କରିବାକୁ କହି ଦେଶରେ ଶାସନ କ୍ଷମତାକୁ ଆସିଥିବା ବିଜେପି ସରକାର କ୍ଷମତାକୁ ଆସିବା ପରେ ଚାଷୀ ମାରଣ ନୀତି ଆପଣାଇଛି। କେନ୍ଦ୍ରର ଚାଷୀ ମାରଣ ନୀତିକୁ ବିରୋଧୀ ଦଳଗୁଡ଼ିକ ଦୃଢ଼ ସମାଲୋଚନା କରିଥିବା ବେଳେ ଆଗାମୀ ନିର୍ବାଚନରେ କେନ୍ଦ୍ରର କ୍ଷମତାନ୍ଧ ସରକାରକୁ ଉଚିତ ଜବାବ ଦିଆଯିବ ବୋଲି ଚାଷୀ ନେତାମାନେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା, ଓଡ଼ିଶା।